ମାଆ ହେଉଛନ୍ତି ସର୍ବଶକ୍ତିମାନ। ମାଆଙ୍କୁ ଦେଖି ବହୁତରୁ ବହୁତ ପରିମାଣରେ ଲାଇକ୍ ସେୟାର କରନ୍ତୁ। ସମସ୍ତଙ୍କ କତିକି ଏ ଫଟୋ ପହଞ୍ଚୁ। ସମସ୍ତେ ମାଆକୁ ଦେଖିପାରନ୍ତୁ। ମାଆଙ୍କୁ ଦେଖି ଯେଉଁମାନେ ପ୍ରକୃତରେ ଭକ୍ତିରେ ଡାକନ୍ତି ତାଙ୍କର ଆଜି ଯାଏଁ କିଛି ହେଇନି ଅସୁବିଧା କି ହେବ ନାହିଁ। କାହିଁକିନା ସେମାନେ ବା ଭକ୍ତି କରୁଛନ୍ତି ମାଆଙ୍କୁ। ମାଆଙ୍କୁ ହୃଦୟ ସହିତ ଡାକୁଛନ୍ତି, ତେଣୁ ତାଙ୍କର କ'ଣ ହେବ? କିଛି ହେବ ନାହିଁ ନା। ତେଣୁ ଆପଣ ବି ସେମିତି ସମସ୍ତଙ୍କୁ ମୁଁ ସେଇ କଥା କହୁଛି। ସମସ୍ତେ ଭକ୍ତି ମାର୍ଗରେ ମାଆଙ୍କୁ ଯିଏ ଡାକିଛି ତା'ର ହେଇଛି କାମ। ତେଣୁ ତାକୁ ମାଆଙ୍କୁ ଦେଖିକି ବହୁତରୁ ବହୁତ ପରିମାଣରେ ବହୁତ ପରିମାଣରେ ଲାଇକ୍ ସେୟାର କରିବେ। ମାଆ ନିଶ୍ଚିତ ଆପଣଙ୍କ କଥା ଶୁଣିବେ ଆଉ ଆପଣଙ୍କ କାମ ମଧ୍ୟ ହେଇଯିବ। ଯେଉଁ ଜାଗାରେ ଫେରି ଆସୁଥିଲେ ସେ କାମ ହେଉନଥିଲା, ସେ ମାଆଙ୍କ କୃପାରୁ ମଧ୍ୟ ହେଇଯିବ। ଶତ୍ରୁ ଗୁରା ସବୁ ବିନାଶ ହେଇଯିବେ। ଘରେ ଅଶାନ୍ତି ଦୂର ହେଇଯିବ। ଗ୍ରହ ପୀଡ଼ା ସବୁ କଟିଯିବ। ମାଆଙ୍କ କୃପାରୁ ସବୁ ତ ଠିକ୍ ହେଇଯିବ। ଆପଣ ଯଦି ମାଆଙ୍କୁ ଭକ୍ତିର ସହିତ ଲାଇକ୍ ସେୟାର ଗୋଟେ କରି 5 ଜଣଙ୍କ କତିରେ ଏଇଟା ଯଦି ଦେଖିବେ, ଲାଇକ୍ ସେୟାର କରନ୍ତୁ। ଆଉ ପ୍ରବଳ ମାତ୍ରାରେ ମାଆଙ୍କୁ ହୃଦୟ ସହିତ ଡାକନ୍ତୁ। ଦେଖିବେ କେତେ ଗୁଡ଼ା ସଙ୍କଟ ଆପଣ ଟଳିଯିବ, କେତେ କ'ଣ ହେଇଯିବ।